ଆପଣଙ୍କର ଟେକ୍ନିକାଲ ଆସ୍ପେକ୍ଟ ହଁ ଚାଷୀ ଆରେ ତାକୁ ଶୁଣ ମୁଁ କହୁଛି ଠିକ ଅଛି ଠିକ ଅଛି ଶୁଣ ଆମ ନି କହିଲେ ନା ନା ଶୁଣ ଠିକ ଅଛି ମୁଁ କହିବି ସେ କହିବେ ସେ କହିବେ ଆପଣ ଟିକେ ଚୁପରେ ସେ କହିବେ ସେ କହିବେ ଯେ ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ସାଂସଦ ମାନେ କୌଣସି ବି ସମୟରେ ଯିଏ ବି ଏଠି ସାଂସଦ ଥାନ୍ତୁ ନା କାହିଁକି କେନ୍ଦ୍ରାପଡ଼ା ସାଂସଦ ପାଟକୁରା ବିଧାୟକ ବା ବିଧାୟିକା ଏବଂ ମହାକାଳପଡ଼ାର ବିଧାୟକ ବା ବିଧାୟିକା ଯିଏ ଯେତେବେଳେ ରହିଛନ୍ତି ଏ ତିନି ଜଣ କେନ୍ଦ୍ରାପଡ଼ା ସାଂସଦ ପାଟକୁରା ମହାକାଳପଡ଼ାର ଏମ୍ଏଲ୍ଏ ଆଜି ପର୍ଯ୍ୟନ୍ତ ମୋତେ ଜଣେ କିଏ କୁହନ୍ତୁ ଗୋଟିଏ ଟେବୁଲ ଉପରେ କୋଉଦିନ ବସିଛନ୍ତି ଗହଗା ପାଇଁ ଗୋଟିଏ ଟେବୁଲ ଉପରେ ଗୋଟିଏ ଛାତ ତଳକେ ବସିଛନ୍ତି ଶୁଣନ୍ତୁ ଆଜ୍ଞା ମହାକାଳପଡ଼ା ଏମ୍ଏଲ୍ଏ ଆସିଲେ ସିଏ ରଘୁନନ୍ଦନ ଦାସ ମନ୍ତ୍ରୀଙ୍କୁ ଆମେ ସେଥିପାଇଁ ଧନ୍ୟବାଦ ଦେଉଛୁ ସିଏ ଆସିଲେ ତାଙ୍କୁ ବୁଲେଇକି ନେଇଗଲେ ଗଲା ସରିଲା ପାଟକୁରା ଏମ୍ଏଲ୍ଏଙ୍କୁ ଯେତେବେଳେ କୁହାଗଲା ଆଜି ଆପଣ ଦେଖିଲେ ଚେୟାର ଖାଲି ପଡ଼ିଲା ସିଏ ତାକୁ ଶୁଣିଲେ ନାହିଁ କେନ୍ଦ୍ରାପଡ଼ା ସାଂସଦ ଯିଏ ସେ ଏପର୍ଯ୍ୟନ୍ତ ଏ ବିଷୟ କ'ଣ ଜାଣିନାହାନ୍ତି ଯଦି ଏପର୍ଯ୍ୟନ୍ତ ବିଧାନସଭାରେ ପ୍ରଶ୍ନ ଉଠିଲା ନାହିଁ ପାଖାପାଖି ଗୋଟିଏ ବର୍ଷ ତଳେ ଆମେ ଯେତେବେଳେ ଜଳ ସମ୍ପଦର ସଚିବଙ୍କୁ ମୁଁ ନିଜେ ଗୋଟେ ଇମେଲ୍ ଲେଖିଲି ଆମେ ତାଙ୍କ ଅଫିସକୁ ଯୋଗାଯୋଗ କଲୁ ଯେ ଆମେ କିଛି ଚାଷୀ ଯାଉଛୁ ଦେଖିବା ପାଇଁ ସେମାନେ ଆମକୁ ପରମିସନ୍ ଦେଲେନି କହିଲେ ଆଜ୍ଞା ଆପଣ ଇମେଲ୍ ଲେଖନ୍ତୁ ଆମେ ଇମେଲ୍ ଲେଖିଲୁ ବର୍ଷେ ପଳେଇଲାଣି ଆମକୁ ଆପଏଣ୍ଟମେଣ୍ଟ ମିଳୁନି ତେଣୁ ଆମେ ସାଧାରଣ ଲୋକ ଚାହିଁଲେ କେବଳ ଟିଭି ମାଧ୍ୟମରେ କହିପାରିବୁ କିନ୍ତୁ ବିଧାନସଭାରେ ଉଠେଇବା କାମ ହେଉଛି ବିଧାୟକର ସାଂସଦରେ ଉଠେଇବା କାମ ହେଉଛି ସାଂସଦର ନାଇଁ କିଏ ଉଠେ ନାହାନ୍ତି ଶୁଣନ୍ତୁ ଆଜ୍ଞା ନାଇଁ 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 ଆପଣ ପ୍ଲିଜ୍ କହୁଛନ୍ତି ସେ ବ୍ୟକ୍ତି ହେଉଛନ୍ତି ଏଠିକାର ଏଇ ପଞ୍ଚାୟତର ସମିତି ସଭ୍ୟଙ୍କର ସ୍ୱାମୀ ସିଏ ଜଣେ ନେତାଙ୍କର ଶୁଣନ୍ତୁ ଆଜ୍ଞା ସିଏ ଏଠି ଜଣେ ଶୁଣନ୍ତୁ ଆଜ୍ଞା ଶୁଣନ୍ତୁ ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା ଯୋଉ ବ୍ୟକ୍ତି ଜଣକ ଏଠି କହୁଛନ୍ତି ସିଏ ଜଣେ ଟାଣୁଆ ନେତା ପୂର୍ବତନ ମନ୍ତ୍ରୀଙ୍କର ପ୍ରତିନିଧି ହିସାବରେ ଏଠି କହୁଛନ୍ତି ମୋ ଉପରେ ଆକ୍ଷେପ ଲଗେଇବା ପାଇଁ ତାଙ୍କୁ ଏଟା ହଜମ ହଉନି କିନ୍ତୁ କିନ୍ତୁ ଶୁଣନ୍ତୁ ଆଜ୍ଞା ତାଙ୍କୁ ଏଟା ହଜମ ହଉନି ଏଟା ନାଇଁ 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 ତମକୁ ହଜମ ଶୁଣନ୍ତୁ ଆଜ୍ଞା ଶାନ୍ତି ବାବୁ ଜବାଦ ବର୍ଷା ଶୁଣନ୍ତୁ ଆଜ୍ଞା ନାଇଁ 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 ଗୋଟେ ମିନିଟ କହିବି ତାଙ୍କର କହିବା କଥା ଯେ ଆପଣ ବିଜେଡିର ଯୁବନେତା ମୁଁ କହିବି ସେ କହିବେ ସେ କହିବେ ଆପଣ ଟିକେ ଚୁପରେ ସେ କହିବେ ସେ କହିବେ ମୁଁ ଏଠି ବିଜୁ ଜନତା ଦଳର ମୁଖପାତ୍ର ଏବେ ନାହିଁ ସରକାରୀ ଭାବରେ ମୁଁ କୌଣସି ସରକାରୀ ପଦପଦବୀରେ ନାହିଁ ମୁଁ ଏଠି ବିଜୁ ଜନତା ଦଳ ବା ବିଜୁ ଜନତା ଦଳର ବିଧାୟକଙ୍କୁ ପ୍ରତିନିଧିତ୍ୱ କରିକି ଆସି ନାହିଁ କାରଣ ସେମାନେ ଶୁଣନ୍ତୁ ଆଜ୍ଞା ସେମାନେ ଆଜି ଆଜି ଏଇ ଯୋଉ ଅର୍ଗସ ନ୍ୟୁଜର ମହାପଞ୍ଚାୟତକୁ ଆପଣ
ଆପଣ କଣ ଆପଣଙ୍କର ବିଧାୟକଙ୍କ ଏଜେଣ୍ଟ ନା ନାଇଁ ଆପଣ ତାଙ୍କ ଓକିଲାତି କାନ ହଉଛନ୍ତି ଆପଣ ଖୋଲାଖୋଲି ଭାବେ କହିଲେ ଆକୁ କେ ବାଧୁଛି ଗହକା ପାଟକୁ ବିଧାୟକଙ୍କୁ କହିଲେ ଏ ବ୍ୟକ୍ତିଙ୍କୁ କାଇ ବାଧୁଛି ତା ଉତ୍ତରଟା ଆମେ ତାକୁ କାଇ କଷ୍ଟ ଲାଗୁଛି ଠିକ ଅଛି ଆମେ ବିଧାୟକଙ୍କୁ କହିଲେ ବିଧାୟକଙ୍କୁ ସମର୍ଥନ କରୁ ନାହିଁ ଆମେ ଆମେ ବିଧାୟକଙ୍କୁ ସମର୍ଥନ କରୁ ଆମେ ଗହକା ପାଟର ଲୋକ ଶୁଣ ଲାଗେ ଆମେ ଆମେ ବିଧାୟକଙ୍କୁ ପ୍ରଶ୍ନ କରିବୁ କଣ ଆମକୁ କଷ୍ଟ ହଉଛି ଆପଣ ବାହାରି ଜାନ ନା ନା ଆମେ ସମସ୍ତେ କହିବେ ସମସ୍ତେ କହିବେ ବିଧାୟକଙ୍କୁ ସମର୍ଥନ କରୁଛି କି ଶାନ୍ତି ନା ନା ନାଇଁ ନାଇଁ ଧନ୍ୟବାଦ କହିବା ପାଇଁ ଦିଅ ଠିକ ଠିକ ଆମେ ସମସ୍ତେ କହିବା ପାଇଁ ଦିଅ